हाय गाइस। बहुत दिन होला ब्लॉग बनाऊनी टाइम मिलूना किसी ना से काम करो रोषे करो काम को जो रोषे करो काम को टाइम मिलूना बहुत टेंशन लाଗୁଛି शॉर्ट्स ଯେତେ अपलोड କଲେ ସେ ଭିଉ ଆଉନି କିଛି ନାହିଁ କଣ ହଉଛି କଣ ନାହିଁ ସେ ଚ୍ୟାନେଲ କଣ ହେଇଛି କଣ ନାହିଁ ମୁଣ୍ଡ ଖରାପ ହେଇଗଲାଣି ଭିଉ ଆଉନାହିଁ କିଛି ନାହିଁ 4-5 ଭିଉ ଆଉଛି କଣ କରିବ ଚ୍ୟାନେଲ ରଖି କଣ କରିବ ଚ୍ୟାନେଲ पर ପ୍ରୋବ୍ଲେମ ହେଇଛି କି କଣ ମୁଣ୍ଡ ଆଉ କାମ କରୁନାହିଁ କିଛି ନାହିଁ ଏବେ 4ଟା ରାତିରେ ଉଠିକି ରୋଷେଇ କରୁଛି କାମକୁ ଯିବି ଆଉ 2 ଜଣ ଶୋଇଛନ୍ତି ଟୋଟାଲ ଆମେ 3 ଜଣ ରହୁଛୁ ରୁମରେ ସେ କୋଳାଙ୍ଗାର 3ଟା Oh my god! भाई 200 प्लस ହେଇଗଲାଣି ଅପଲୋଡ କଲି 200 ପ୍ଲସ ହେଇଗଲାଣି ସେ ଭିଉ ଆଉ କିଛି ନାହିଁ ଫାଷ୍ଟ ଷ୍ଟାର୍ଟିଂ ର ହଁ ଆସିଲା ଭଲ କିଛି ଅସୁବିଧା ନାହିଁ ଫାଷ୍ଟ 2k 5k 6k ଟିକେ ଆସିଛି 200 ଭିଡିଓ ଅପଲୋଡ କରିନି ମାନେ ଯେମିତି ହେଲେ ହଁ କହିବି ଆଉ ତ କାମ କରୁନି କଣ କରିବି କଣ ନାହିଁ ଭାବୁଛି ନୂଆ ଚ୍ୟାନେଲ ଗୋଟେ ଖୋଲିବି ଆଉ ଉପାୟ କିଛି ନାହିଁ ତ ଟେନସନ୍ ଲାଗୁଛି ଓହୋ ସେ 2ଟା ଗୋଟେ ଯାଇ ଟିକେ ଉଠେଇଦବା କଣ କରୁଛନ୍ତି କଣ ନାହିଁ ତାଙ୍କର ଟେ ମାମା ଉଠ ଟାଇମ୍ ହେଲା ଉଠ ତାଙ୍କର ଟେକିକି ଶୋଇଛନ୍ତି ତ ଟେନସନ୍ ଲାଗୁଛି 200 ପ୍ଲସ୍ ହେଇଗଲାଣି ଭାଇ ଦେଖ ମୁଁ କେତେ ପିଲାଙ୍କ ଚ୍ୟାନେଲ ଦେଖିଲେଣି ଅଳ୍ପ ଭିଡ଼ିଓ ବନେଇଛନ୍ତି ତାଙ୍କର ଲକ୍ଷରେ ଭିଉ ଯାଉଛି 4-5 ଯାଉଛି କଣ କରିବ ମୁଣ୍ଡ ଆଉ କିଛି କାମ କରୁନି ହଉ କମ୍ପାନୀ ଟିକେ ଦେଖେଇ ଦେଇ କେମିତି କ'ଣ ହେଇଛି ଆଉ ବର୍ତ୍ତମାନ ପାଇଁ ପହଞ୍ଚିଲି ମୁଁ କମ୍ପାନୀରେ କମ୍ପାନୀ ଆଉ ଭିତରେ ତ କିଛି ଦେଖା ହବ ନାହିଁ କ୍ୟାମେରା ଅଛି ବଡ଼ ଟେନସନ୍ ଆଉ ଛୁଟି ହେଲେ କଥା ବର୍ତ୍ତମାନ ମାନେ କାମ ସରିଲା କାମ ସରିକି ଏବେ ଯାଉଛୁ ଆଉ କୋଳାଙ୍ଗା 2ଟା ଗୋଟେ ଦେଖ ଆଉ କାମ ଖଟଣଟା ଆଜି କେତେ ହେଲା ନାଲା ଓଡ଼ିଆରେ କଣ ନାଲା ମୁଁ ତ ତାମିଲ ଓଡ଼ିଆରେ କଣ शर्म करो भगवान से डरो भोसड़ी वालों भगवान से डरो बहे कष्ट 5टा बेले सदाବେଳେ छुट्टी होता आज टाइम 6टा हो गला बड़ टेंशन खाओ पियो काम कर ब्लॉग कहीं गप करी बोलो ना किसी असुविधा नहीं बहुत दिन है ब्लॉग बनैनी बहुत दिन बड़ टेंशन ଆଉ କ'ଣ କହିବି ମୁଣ୍ଡର ଟିଣ ଆଉ ରୁମ୍ରେ ଯାଇକି ବନେଇବି ବୋଲି ଭାବୁଥିଲି ଯେ ଟାଇମ୍ ନାହିଁ ଗଲେ ରୋଷେଇ କରିବା ପାଇଁ ପଡ଼ିବ ଗାଧା ମାମା 2ଟା ଭିଡ଼ିଓ ବନେଇ ଆଉଛନ୍ତି बहे टेंशन कौन जानी पारना किसी डिया मारी उपरटा पड़ा
ବୁଢା ଏଠୁ କବାଟ ଦେଇକି ଯିବ କରିବ ଏଟା କ୍ୟାମେରାଟା ନା କଣ ଆମ ଦବ ଦବ ହଉଛି କଳା କୁକୁର ଘର ଦେଖ ଘର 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 ଦେଖ ଭାଇ କାଇଁ ତ ରାସ୍ତା ଚକଲେଟ ଯିବ ଆମ ଦିଟା ମାମା ତ ନୁଙ୍ଗୁଡା ଆଉ ଚକଲେଟ ଯିବ ଆଉ ନେଲୁ ମତେ ଡାକିରେ କଣ କହିବି କିଛି ଆଉ ଜାଣିପାରୁନାହିଁ ଭିଉ ଆସୁନାହିଁ କିଛି ନାହିଁ ମୁଣ୍ଡ ଟିଣ ଆଗରୁ ଆଉଥିଲା 1.2 ସବୁ ଆଉଥିଲା ଏବେ ଆସୁନାହିଁ କିଛି ନାହିଁ ମୁଣ୍ଡ ଟିଣ 4-5 ଭିଉ ଆଇଲେ କଣ କରିବ ଟିକେ କହୁନ କିଛି ତ କହୁନ ତମେ ଜଣେ ବକର ହଉଛି ଆଉ ଆମେ କାଇଁ କଣ କହିବୁ ଯେ ତମ ବ୍ଲଗ କହୁନ ମୋର ମାଣ୍ଡ ଆଇବ ଦେଖିବ ବାଇ 4 ବର୍ଷ ହେଲାଣି ଛୁଆ ନାହିଁ ତ ମୁଁ ଆଚ୍ଛା କରିବାକୁ ଚେଷ୍ଟା କରୁଛି ନର୍କରେ ବି ଜାଗା ମିଳିବ ନା ଏଇ ଲୋକଟାକୁ ଯିବା ଦରକାର ଯୋଉଠି ହେଲେ ବି ତାର ଘରକୁ ଡାକୁନି ତାର ଘରକୁ ଯିବି ନର୍କ ପାଇଁ ଚକଲେଟ କାମ ସରିଥିଲା ନାଇଁ ପଛପଟେ ଆଇଥିଲା ଧୁଆ ପାଇଁ ମାମା ଏମିତି କଥା ତମେ କେମିତି କହିପାରୁଛ କହିଲ ତମେ ଗୋଟେ ମାଇକିନା ପଛରେ ଗୁଣ ଆମେ शर्म करो भगवान से डरो भोसड़ी वालों भगवान से डरो ମାମା ତ ଗୋଟେ ମାଇକିନା ପଛରେ ଗୁଣଉଛନ୍ତି ପୁଣି ଆମକୁ କହୁଛନ୍ତି ଆସ ରୋଡ ପାସ୍ ହେଇଯା ଏବେ ମେନ୍ ରୋଡରେ ଯାଉଛୁ ଗାଡି ଫାଡି ଆଉଛି ରୁମକୁ ପହଞ୍ଚିଲେ ବ୍ଲଗ ଷ୍ଟାର୍ଟ କରିବା ବର୍ତ୍ତମାନ ରୁମରେ ପହଞ୍ଚିଲି ଭିଉ ଆସୁନାହିଁ କିଛି ନାହିଁ ଜାଣା ପଡୁନାହିଁ କିଛି ଆଜି ବ୍ଲଗରେ ଏତିକି ନେକ୍ସଟ ବ୍ଲଗରେ ଦେଖା ହବ